ନମସ୍କାର। ଆଜି ଆମର ସନ୍ଥ ଭବନରେ ଗୋଟିଏ ମହାମିଶ୍ରଣର ପର୍ବ ସଭାପତିତ୍ୱ କରୁଥିବା ଆମର ଭାଇ ସସ୍ମିତ ପାତ୍ର ମହୋଦୟ ମୋ ପାଖରେ ଉପସ୍ଥିତ ଅଛନ୍ତି, ଆମର ପ୍ରିୟ ଭାଇ ଉପସ୍ଥିତ, ଯାହାଙ୍କ ଲାଗି ଆଜି ଆମର ସନ୍ଥ ଭବନରେ ପିପିଲାଗଡ଼ରୁ ସୁଦୂର ପିପିଲାଗଡ଼ରୁ ଆସି ପିପିଲାଗଡ଼ର ବିକାଶ ଧାରାକୁ ଦେଖି ଯେଉଁଭଳି ଭାବରେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ନିର୍ମଳ ଶାସନ, ତା ସାଙ୍ଗେ ପିପିଲାଗଡ଼ର ବିଭିନ୍ନ ଡେଭଲପମେଣ୍ଟରେ ସହଯୋଗ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି ଆମର ଭାଇ ମୁକେଶ ଜେନ ମହୋଦୟ, ଯିଏକି ଜେନ ଟେରାଫୋନ ସମାଜର ରାଜ୍ୟର ଜଣେ ପ୍ରେସିଡେଣ୍ଟ ଅଛନ୍ତି, ଆଉ ଜିଲ୍ଲା ସ୍ତରରେ ତାଙ୍କର ବହୁତଟେ ସଂଗଠନ ଅଛି, ଆଉ ସେ ଜିଲ୍ଲାର ସାଧାରଣ ସମ୍ପାଦକ ଅଛନ୍ତି। ଆମର ଭାଇ ସରପଞ୍ଚ କୁର୍ସୁର ମହୋଦୟ ତଥା ବିପ୍ଲବ ନିର୍ବାଚନ ମଣ୍ଡଳରୁ ଆସିଥିବା ସମସ୍ତ ମଣ୍ଡଳୀ ସମ୍ପାଦକମାନେ, ଆଉ ଯେଉଁମାନେ ବିଜୁ ଜନତା ଦଳର କାର୍ଯ୍ୟଧାରାକୁ ଦେଖି ଆସି ଯେଉଁମାନେ ଆଜି ସଂଘ ଭବନରେ ସହଯୋଗ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକୁ ସ୍ୱୀକାର କରିବା ଲାଗି ମୁକେଶ ଭାଇଙ୍କ ସହଯୋଗରେ ଆସି ଉପସ୍ଥିତ ହୋଇଛନ୍ତି। ମୁଁ ଟିପିଲାଗଡ଼ ବିଜୁ ଜନତା ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଆମର ପ୍ରିୟ ବବି ଭାଇଙ୍କ ତରଫରୁ, 5T ଆମର ଅଧ୍ୟକ୍ଷ 5T ଅଧ୍ୟକ୍ଷ ଆମର ପାଣ୍ଡିଆନ ସାର୍ଙ୍କ ତରଫରୁ, ସମସ୍ତଙ୍କ ତରଫରୁ ମୁଁ ବହୁତ ବହୁତ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଶା ରଖୁଛି ଏ ବିକାଶର ଧାରା ଆଗକୁ ଚାଲିବ, ଯେଉଁଭଳି ଭାବରେ ଓଡ଼ିଶା ଆଜି ଅଗ୍ରଗତି କରିଛି, ଭାରତବର୍ଷରେ ଓଡ଼ିଶା ଗୋଟିଏ ଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ ହୋଇଛି, ଆମର ଜିଲ୍ଲାରେ ଟିପିଲାଗଡ଼ ନିର୍ବାଚନ ମଣ୍ଡଳୀ ମଧ୍ୟ ସେହି ବିକାଶ ଧାରାରେ ଆଗକୁ ବଢ଼ି କେଉଁଭଳି ଭାବରେ ବଲାଙ୍ଗୀର ପଛୁଆ ଜିଲ୍ଲାର ରାଜ୍ୟର ଗୋଟିଏ ଅଗ୍ରଣୀ ଜିଲ୍ଲା ହୋଇପାରିବ ସମସ୍ତଙ୍କ ସହଯୋଗରେ, ମୁଁ ସମସ୍ତଙ୍କୁ ଆଜି ବହୁତ ବହୁତ ଧନ୍ୟବାଦ ଦେବା ସହ ସାଧୁବାଦ ଜଣାଉଛି। ଆନ୍ତରିକ ଇଚ୍ଛା, ଭଲ ପାଇବା, ସ୍ୱଚ୍ଛତାର ସହ କାମ କରିବାର ନିଷ୍ପତ୍ତି ନେଇ ଆମର ଦଳରେ ଆସି ମିଶିଥିବାରୁ ମୁଁ ଟିପିଲାଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ଆଉ ଥରେ ସ୍ୱାଗତ ଆଉ ଅଭିନନ୍ଦନ ଜଣାଉଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର। ହ୍ୟାଲୋ 10th ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ, ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।